ଏବେ ତ ଯାଇଥିଲୁ ଡକ୍ଟରଙ୍କ ପାଖକୁ, ଡକ୍ଟର କହିଛନ୍ତି ଭଗବାନଙ୍କୁ ଡାକୁଛି କାଳେ ଜଲ୍ଦି ଜଲ୍ଦି ଭଲ ଭଲ ହେଇଯିବ। କ'ଣ କରୁଛ? ୱାଟର ଡ୍ରିଙ୍କିଙ୍ଗ। ତମେ କ'ଣ ବ୍ଲଗ୍ ବନଉ ନା? କାହିଁକି ଇଚ୍ଛା ହେଉନି ନା? ଅଳସୁଆ ଆସୁଛ? କ'ଣ ବେଶୀ ଗରମ ହେଉଛି? କାହିଁକି ମୋତେ ଶୀତ କରୁଛି ଆଉ ଖରାଦିନ। କ'ଣ ବନେଇଛ ଆଜି? ମାଛ ତରକାରୀ। ଆଉ ତମ କନଫିଡେନ୍ସ ବିଷୟରେ ଟିକେ କୁହ। ତମ କନଫିଡେନ୍ସ ଟାଇମ୍ ପାଖେଇ ପାଖେଇ ଆସିଲାଣି। ହ୍ୱାଟ୍ ଆବାଉଟ୍ ୟୁର କନଫିଡେନ୍ସ? ଡରୁନ ତ? ସାହସ କରୁଛ? ସାହସ କରୁଛ? ଭେରି ଗୁଡ୍। ଯାହା ହେଲେ ତ କରିବାକୁ ପଡିବ ଆଉ, କ'ଣ କରିବି ଆଉ, ତ ଏଇଟା ରଖିବନି ନା ଭିତରେ, କାଢ଼ିବାକୁ ପଡିବ। ତାଙ୍କ ଖବର କ'ଣ? ବାହାରିବେ ପଦାକୁ କେବେ ପଚାରିଲ? ମାସ ଲାଗିବ ମାସେ। ଡକ୍ଟର ଡେଟ୍ ହିସାବରେ ଖୁବ୍ ଜଲ୍ଦି ଆସିବାକୁ ଯାଉଛି ଆଉ ସମସ୍ତେ। ହଁ, ଆଉ ଗୋଟେ କଥା, ସମସ୍ତେ ପଚାରିଲେ କେତେ ମାସ ଚାଲିଛି, ତ ଏଇଟା 8 ମାସ ଚାଲିଛି, ଚାଲିଛି ଆଉ, କଣ୍ଟିନ୍ୟୁ ଅଛି, ସରିନି। 8 ମାସର ମଧ୍ୟାନ୍ତର ଚାଲିଛି, ଆହୁରି ଗୋଟେ ମାସ ଅଛି, ଆହୁରି ଗୋଟେ ମାସ ଅଛି। ଏବେ ତ ଯାଇଥିଲୁ ଡକ୍ଟରଙ୍କ ପାଖକୁ, ଡକ୍ଟର କହିଛନ୍ତି ଗୋଟେ ମାସ ୱେଟ୍ କର ଆଉ, ଏକ୍ସପେକ୍ଟେଡ୍ ଡେଲିଭରି ଆହୁରି 1 ମନ୍ଥ ଅଛି। ମାନେ ପ୍ରିମେଚର ହବନି କି ତାଠୁ ବି ଟାଇମ୍ ବେଶୀ ହବନି, ମାନେ ପୁରା ପରଫେକ୍ଟ ଟାଇମ୍ଟା ଅଛି। ସେମିତି କିଛି ସିମ୍ପଟମ୍ସ ବି ନାହିଁ କି ପ୍ରୋବ୍ଲେମ୍ ବି ନାହିଁ କି ଜଲ୍ଦି ହବର କି ଏମିତି ଏମିତି କିଛି ନାହିଁ। ଭଗବାନଙ୍କୁ ଡାକୁଛି ଖାଲି ଜଲ୍ଦି ଜଲ୍ଦି ଭଲ ଭଲ ହେଇଯିବ। ଆଚ୍ଛା, ଆମକୁ ଟିକେ ସାହସ ଦିଅନ୍ତୁ ଆଉ। ମୋତେ କ'ଣ ମାନେ ଡେଲିଭରି ଉପରେ ଯେତିକି ଡର ଲାଗୁନି, ମୋତେ କ'ଣ ଡର ଲାଗୁଛି କହିଲ? ଏଇ ଯେଉଁ ସାଲାଇନ୍ ପାଇପ୍ଟା ବସିବ, ସାଲାଇନ୍ ପାଇପ୍ଟା ଅଛି? କୋଭିଡ୍ ଭ୍ୟାକ୍ସିନ୍ ଦିନେ ନେଲନି, ମୁଁ ଯାଇକି ଏକୁଟିଆ ନେଇକି ଆସିଲି, ଏବେ ଇଞ୍ଜେକ୍ସନ୍ ନିଜେ ନେଇଯାଉଛ ହାତରେ? ମୁଁ ଏବେ ଇଞ୍ଜେକ୍ସନ୍ ନିଜେ ହାତରେ ନେଇଯାଉଛି, କିନ୍ତୁ କୋଭିଡ୍ ଭ୍ୟାକ୍ସିନ୍ ନେଲା ଦିନ ଏତେ କାନ୍ଦି କାନ୍ଦି ଯାଇଥିଲି କାଲି ସାରା। ଏଇଠୁ ଗୋଟେ ଇଞ୍ଜେକ୍ସନ୍ ଅଛି, ତମେ ହାତରେ ନେଇଯାଉଛ ନିଜେ ନିଜେ। ତମେ ନଥିଲ, ତମେ ଛାଡ଼ ଛୁଟ ଦେଇ ପଳେଇଲ, ସମସ୍ତେ ଭାବିଲେ ତମେ ମୋତେ ଡିଭୋର୍ସ ଦେଇଦେଇଛ। ତାପରେ ମୁଁ କହିଲି ଛାଡ଼ ଆଉ, ସମସ୍ତେ ଛାଡ଼ିକି ପଳେଇଲେ କ'ଣ କରିବା, ନିଜେ ସବୁ ନ କରିବାକୁ ପଡିବ, ସେଥିପାଇଁ କରିଥିଲି ଆଉ। ଆଚ୍ଛା, ମୋତେ ସତରେ ସର୍ଲାଇନ୍ ପେପର୍ ଯଦି ପଶିବ ପ୍ରବଳ କଷ୍ଟ, ସେଇଟା ମୋତେ କାନ ଅପରେସନ୍ ହେଲା ଜାଣୁଛି, କିଛି କାଟିବନି। କାରଣ ମୁଁ ଏଇ ଏକ୍ସପିରିଏନ୍ସଟା କରିବିନି ନା, ଡେଲିଭରି ଏକ୍ସପିରିଏନ୍ସ କରିନି ବୋଲି ମୋତେ ଯାହା ହବ ଦେଖିବା। ଗୋଟେ କ୍ୱେଶ୍ଚିନ୍ ରୁହ, ଲୋକମାନେ କାହିଁ ଏମିତି କହିଲେ କି ତମର ମୋର ଡିଭୋର୍ସ ହେଇଯାଇଛି ବୋଲି? ତମେ ଦେଖା ହେଲନି ବ୍ଲଗ୍ରେ ଆଉ, ସେଥିପାଇଁ ମୁଁ ଘରେ ଆସିକି ରହିଗଲି। ଆଉ ଏଇ କାରଣଟା ବି କାହାକୁ କୁହାଯାଇନଥିଲା, ସସ୍ପେନ୍ସ ଥିଲା। ଆଚ୍ଛା, ସମସ୍ତେ ଭାବିଲେ ବୋଧେ ତମେ ମୋତେ ଯେ କଥାଟା ଡିଭୋର୍ସ ରିଲେଟେଡ୍ କାହିଁ ଗଲା, ଡିଭୋର୍ସ ରିଲେଟେଡ୍ ଗଲା, ଯିଏ କହିଲା ତାର କ'ଣ ଫାଇଦା ଥିଲା ଡିଭୋର୍ସକୁ ନେଇକି? ଖୁସି ହେବେ ସେମାନେ, ମାନେ ଆମର ଡିଭୋର୍ସ ହେଇଗଲେ ଖୁସି ହେବେ ଲୋକମାନେ? ଡିଭୋର୍ସ ହେଇକି କାହିଁ ଖୁସି ହେବେ? ଆମ ଡିଭୋର୍ସ ହେଇ ଲୋକଙ୍କର ଖୁସି ହେବାର କ'ଣ ସମ୍ପର୍କ? ମୁଁ ତୁମକୁ ଡିଭୋର୍ସ ଦେଇଦେଲି, ଯା ଡିଭୋର୍ସ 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 ଏମିତି ହୁଏନି। କିଛି ଲୋକ ଗୁଡା ମାନେ ଗୋଟେ ଅଲଗା ପ୍ରକାର ରାଗି ଯାଇଛନ୍ତି ଆମ ଉପରେ, କ'ଣ ପାଇଁ ଜଣା ନାହିଁ, କାରଣ ତ ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ମିଳିଲାନି, ତୁଚ୍ଛା କାରଣ ଗୁଡା ଖାଲି ଶୁଣିବାକୁ ମିଳୁଛି। ଆଉ ତମେ ବମ୍ବେ ଯାଇଥାନ୍ତ? ଯିବା ଯିବ କେବେ? ହେଇସାରୁ ହେଇସାରୁ ଆମେ ଦୁଇ ଜଣ କୁଆଡ଼େ ବୁଲି ପାରିଲୁନୁ, କେତେ ପ୍ଲାନିଂ କରି ଖାଲି କ୍ୟାନସେଲ ହେଲା ସବୁ। କ୍ୟାନସେଲ ଭଗବାନ କହିଲେ ରୁହ, ଦୁଇ ଜଣ କାହିଁ ଯିବ, ତିନି ଜଣ ଏକାଥର ସାଙ୍ଗ ହେଇକି ଯିବ ଆଉ। ଆଉ ତ କେତେ ଲୋକ କେତେ କୋଶ୍ଚିନ୍ ପଚାରନ୍ତି, ସମସ୍ତେ କୁଆଡ଼େ ଗଲେ, ମୁଁ ହିଁ ପଳାଇଟା, ସମସ୍ତଙ୍କୁ ପଳେଇକରି ଭଲ ଭାତ ଦେଇଛି। ଆଉ ମୁଁ କ'ଣ କହିବି କହୁନ, ବଢିଆ ବଢିଆ, ଲୋକମାନେ ତ ସେଇଆ କହୁଛନ୍ତି, ଲୋକମାନେ ହେଲ୍ପ ନେବେ,
ଯେତେବେଳେ ତାଙ୍କର ନିଡ୍ ଯେତେବେଳେ ଫୁଲଫିଲ୍ ହେଇଯିବ, ଧୀରେ କିନା ସାଇଟ୍ ହେଇଯିବେ, ତମ ପ୍ରୋବ୍ଲେମ୍ ଆଉ କିଏ ଦେଖିବେନି। ସାଇଡ୍ ହେବେ ତା ହେବେ, ପୁଣି ଦୋଷ ଦେଇକି ସାଇଡ୍ ହେବେ, ମାନେ ଭୁଲଟା ହଉଛି ଭୁଲ ଲୋକ ନିଜର ମାନିବନି ବା, ଧରା ପଡ଼ିଲା ପରେ ବି ଲୋକ ନିଜ ଭୁଲଟା ନିଜେ ମାନେନି। ଭୁଲଟା ବି ଆମର ନୁହଁ, ମାନେ ତମର ମୋର ମିଶିକି ନୁହଁ। ଆଉ କ'ଣ କ୍ୱେଶ୍ଚିନ୍ ମୁଁ ଲୋକଙ୍କ କଥା କହୁଛି, ମାନେ ଯେତେବେଳେ ଲୋକଙ୍କର ହେଲ୍ପ ଦରକାର ଥାଏ ସେତେବେଳେ ସେମାନେ କେଉଁ ଭଳିଆ ତୁମକୁ ଇମ୍ପୋର୍ଟାନ୍ସ ଦେବେ, ପୁରା ଅଲଗା ପ୍ରକାର ଇମ୍ପୋର୍ଟାନ୍ସ ଦେବେ। ଯେତେବେଳେ ଗୋଟେ ଥର ତାଙ୍କର ନିଡ଼ଟା ଫୁଲଫିଲ୍ ହେଇଯିବ ତୁମଠୁ, ତାପରେ ସେ ତୁମକୁ କେଉଁ ଭଳିଆ ଧୋକା ଦେବେ। ତମର ଆଉ ଯାହାର ଦରକାର ଥିବ ସେମାନେ ତମଠୁ ଭଲ ହେଲ୍ପ ନେଇଯିବେ, ତମର ଦରକାର ବେଳେ ଏମିତି ଯିବେ ମାନେ ତମେ ତାଙ୍କୁ ରହିବାକୁ କହିବି ପାରିବନି। ମୁଁ ତ ଭାବିଛି ଆଉ କାହାକୁ ହେଲ୍ପ କରିବିନି ଲାଇଫରେ, ସତରେ ଇଚ୍ଛା ହିଁ ହଉନି, କାହିଁକିନା ବହୁତ ଦେଖି ସାରିଲୁଣି ଆମେ, ଗୋଟେ ନୁହଁ ବହୁତ ଦେଖି ସାରିଲୁଣି। ଆଉ ଆମର ଯେତେବେଳେ ସିଚୁଏସନ୍ ଖରାପ ଥିଲା ଆମ ପାଇଁ କେହି ନଥିଲେ, କେହି ନାହାନ୍ତି, ହଉ ଛାଡ଼ ଭଗବାନ ଅଛନ୍ତି, କେହି ନଥାନ୍ତି ନା ନାଇଁ କହୁନ। ମୁଁ କିନ୍ତୁ ଭାବିଦେଇଛି ଆଉ କାହାକୁ ହେଲ୍ପ କରିବିନି, କୌଣସି ଲୋକକୁ ହେଲ୍ପ କରିବିନି, ନିଜର ହଉ ପର ହଉ ବାହାର ଲୋକ ହଉ ଯିଏ ଲୋକ ହଉ, ମୁଁ ସବୁବେଳେ ଏଇ ଜିନିଷଟା ଭାବିଦେଇଛି। ଲୋକ ଯେତେବେଳେ ତାର ହେଲ୍ପ କରିଦେବ ଯେପର୍ଯ୍ୟନ୍ତ ନ କରିଛ ସେପର୍ଯ୍ୟନ୍ତ ସେ ତମକୁ ପୁରା ଅଲଗା ପ୍ରକାର ଇମ୍ପୋର୍ଟାନ୍ସ ଦେଖେଇବ। ତାପରେ ତାଙ୍କ କାମ ସରିଗଲେ ତମେ କିଏ, ଆମେ ତମକୁ ଚିହ୍ନିନୁ, ତମେ ଆମକୁ କଣ କରିଛ, ଆମେ କାହିଁ କରିବୁ କାହା ପାଇଁ, କାହିଁ ବିପଦ ଶୁଣିବୁ, ତାଠୁ ଭଲ ଆଉ କିଏ ଅଛି, ତମର ମତେ ରହିବା ଆଉ କିଏ ଅଛି, ଆଉ ଗୁଣ୍ଡରୁ ଆମେ ଏତିକିରେ ଖୁସି, ଆଉ କାହାକୁ ହେଲ୍ପ କରିବାର ନାହିଁ। ତ ଏଇଠି ଆମର ଲଞ୍ଚ ରେଡ଼ି, ଲଞ୍ଚ ଅଛି ଉଷୁନା ଭାତ, ତା ସହିତ ଏଇଟା ପିଆଜ ଲଙ୍କା ଲୁଣ, ଆଉ ଏଇଟା ହେଉଛି ମାଛ ତରକାରୀ, ଭାକୁର ମାଛ ତରକାରୀ ଗରମ ମସଲା ଦେଇକି ହେଇଛି, ଏଇଟା ମୋର ମିଷ୍ଟର ତରକାରୀ ଟିକେ ଟେଷ୍ଟ କଲ କର, କେମିତି ଲାଗୁଛି କହ, ଝୋଳରେ ହିଁ ସବୁ ଅଛି ନା, ଭଲ ଲାଗୁଛି, ସେଇଥିପାଇଁ କରିଛ ତମ ପାଇଁ ସ୍ପେଶାଲି, କାମ ଗୁଡ଼ାଏ ଅଛି, କାମ ଗୁଡ଼ାଏ ଅଛି, ସେ ବ୍ରେକ୍ ନେଇକି ଆସିଛନ୍ତି, ହଉ ଚାଲନ୍ତୁ ଖାଇବା। ଲିଜା ଦେଇ କ'ଣ କରିଛ, ମୋମୋଜ ଚିକେନ ମୋମୋଜ ଟି ଶିବାନି, ମ୍ୟୁଜିକ ବଜାନି ମୋର କପିରାଇଟ୍ ପଡ଼ିବ ଟିକେ ରହ, ତ ଏଇଠି ଦେଖିପାରୁଥିବେ ମୋମୋ ଚିକେନ ମୋମୋଜ, ତା ସହିତ ଅଛି ମେୟୋନିଜ୍, ଆଉ ଅଛି ମୋମୋ ଚଟନି। କେଉଁଠୁ ଆଣିଲେ ଆପଣ ଏଇ ମୋମୋଜ ଟି, ହଇ ମାଣିବିହାରରୁ ନେଇକି ଆସିଛି ଶିବାନି, ଚାଲନ୍ତୁ ଫଟ ଫଟ ଖାଇଦେବା ଖାଲି ଯଦି ଖାଇଦେବା ଦେନ କଥା ହେବା।